ନମସ୍କାର କୃଷକ ଭାଇ ଓ ଭଉଣୀମାନେ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କୃଷକ ଭାଇମାନଙ୍କୁ ଏହି ଭିଡ଼ିଓରେ ଉଦାହରଣ ଓ କାହାଣୀ ମାଧ୍ୟମରେ କିଛି ଜଣାଇବାକୁ ଚାହୁଁଛି। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରନ୍ତୁ। ରଘୁନାଥପୁର ଗ୍ରାମରେ ହରିଆ ନାମକ ଏକ କୃଷକ ବସବାସ କରୁଥିଲା। ପ୍ରତିବର୍ଷ ସେ କ୍ଷେତରେ ଚାଷ କରି ସେ ତାର ପରିବାର ଭରଣ ପୋଷଣ କରୁଥିଲା। କ୍ଷେତରେ ସେ ଧାନ ଓ ପନିପରିବା ଚାଷ କରୁଥାଏ। ଗୋଟିଏ ବର୍ଷର କଥା, ସେହି ବର୍ଷ ଜଳବାୟୁ ଠିକ୍ ରହିଲା ନାହିଁ। ସେଥିପାଇଁ ସେହି ବର୍ଷ ହରିଆର ଫସଲ ଭଲ ହେଲା ନାହିଁ। ଯାହା ବି ହେଲା, ତା ପରିବାର କଷ୍ଟମଷ୍ଟେ ଚଳିଗଲା। ତା ପର ବର୍ଷ ପୁଣି ଫସଲ କରିବା ପାଇଁ ତାର ଆର୍ଥିକ ଅଭାବ ରହିଲା। ସେଥିପାଇଁ ସରକାରଙ୍କ ଠାରୁ କିଛି ଋଣ ଆଣିଲା। ଋଣ ଆଣି ସେ ତାର କ୍ଷେତରେ ଲଗାଇଲା। ଫସଲ ଭଲ ହେବା ପାଇଁ କ୍ଷେତରେ ସେ ବହୁତ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲା। କିଛି ଦିନ ଗଲା ପରେ ସବୁ ବର୍ଷ ପରି ସେହି ବର୍ଷ ମଧ୍ୟ ଭଲ ଫସଲ ହେଲା। ଏହା ଦେଖି ହରିଆର ମନ ଖୁସିରେ ନାଚିବାକୁ ଲାଗିଲା। ହରିଆର ମନରେ ଭାବିଲା ଯେ ରାସାୟନିକ ସାର କ୍ଷେତରେ ପ୍ରୟୋଗ କଲେ ଭଲ ଫସଲ ଉତ୍ପାଦନ ହୁଏ। ସେ ଏମିତି ଲଗାତାର ପ୍ରୟୋଗ କଲା ଓ ତାର ଆଖପାଖରେ ଥିବା ଲୋକମାନଙ୍କୁ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ମଧ୍ୟ କହିଲା। ହରିଆର କଥା ଶୁଣି ସେଠାକାର ଚାଷୀମାନେ ମଧ୍ୟ ରାସାୟନିକ ସାର ପ୍ରୟୋଗ କରିବା ଆରମ୍ଭ କଲେ। ଏହା ଫଳରେ ମାଟିରେ ଥିବା ଉପକାରିତା ଅଣୁଜୀବ ଓ ଜିଆ ମାନଙ୍କର ପରିମାଣ ଆସ୍ତେ ଆସ୍ତେ କମିବାରେ ଲାଗିଲା। ଏହା ଫଳରେ ଫସଲର ଉତ୍ପାଦନ କମିବାକୁ ଲାଗିଲା ଓ ଯାହା ବି ଫସଲ ଉତ୍ପାଦନ ହୁଏ, ତାହା ବିଷାକ୍ତ ହେବାକୁ ଲାଗିଲା। ସେହି ଫସଲକୁ ଖାଇବା ପରେ ଗାଁରେ ଥିବା ଲୋକମାନଙ୍କୁ ବହୁତ ପ୍ରକାର ରୋଗର ଆକ୍ରାନ୍ତ କଲା। ଏଥିପାଇଁ ଆଜି ରଘୁନାଥପୁର ଗ୍ରାମ ଭଳି ଅନେକ ଗ୍ରାମରେ ମଧ୍ୟ ରାସାୟନିକ ସାର ପ୍ରୟୋଗ କରାଯାଉଛି। ସେଥିପାଇଁ ଆଜି ସାରା ଦେଶରେ 12 ମାସରେ 13 ରୋଗ ଆସି ପହଞ୍ଚୁଛି। ଏହାକୁ ରୋକିବାକୁ ହେଲେ ଆମକୁ ଆଜି ଆସ କ'ଣ କରିବାକୁ ପଡ଼ିବ, ଚାଲ ଏବେ ଆମେ ଜାଣିବା। ପ୍ରଥମତଃ, ଆମେ ଆମ ଜମିରେ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରିବା। ଦ୍ୱିତୀୟତଃ, ଜଙ୍ଗଲରୁ ଗଛ କାଟିବା ନାହିଁ ଓ ଗଛ କାଟିବା ବଦଳରେ ସମସ୍ତେ ଗଛ ଲଗାଇବା ଓ ଏହାର ଯତ୍ନ ନେବା। ତୃତୀୟତଃ, ନିଜ ଆଖପାଖରେ ଥିବା ଲୋକମାନଙ୍କୁ ବୁଝାଇବା ଓ ଏହା ପ୍ରତି ସଚେତନ କରାଇବା। ଏହାଦ୍ୱାରା ଚାଷୀ ମଧ୍ୟ ଆଗକୁ ବଢ଼ିବ ଓ ଦେଶ ମଧ୍ୟ ଆଗକୁ ବଢ଼ିବ। ଚାଲ ଏବେ ଜାଣିବା, ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଆମର କ'ଣ ଉପକାର ହେଉଛି। ପ୍ରଥମତଃ, ଜୈବିକ ସାରକୁ ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା ବଢ଼ିଥାଏ ଓ ଭଲ ଫସଲ ଉତ୍ପାଦନ ହୋଇଥାଏ। ଦ୍ୱିତୀୟତଃ, ମାଟିରେ ଥିବା ଜିଆ ଓ ଅଣୁଜୀବମାନଙ୍କର ବଂଶ ବୃଦ୍ଧି ହେବାରେ ଲାଗିଥାଏ। ତୃତୀୟତଃ, ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟ, ପଶୁ, ପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର କୌଣସି କ୍ଷତି ପହଞ୍ଚାଇ ନଥାଏ। ଏହାର ପ୍ରୟୋଗ ଦ୍ୱାରା ବାୟୁ, ଜଳ ଓ ମୃତ୍ତିକା ଆଦି ପ୍ରଦୂଷଣ ହୋଇନଥାଏ। ଏହି ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା ଆମ ଦେଶକୁ ରୋଗମୁକ୍ତ କରିବା ପାଇଁ ଆମର ଏକ ବଡ଼ ପଦକ୍ଷେପ। ଚାଲନ୍ତୁ ଜାଣିବା ଏବେ, ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମର କ'ଣ କ୍ଷତି ପହଞ୍ଚାଉଛି। ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଫଳରେ ଆମର ଜମିରେ ଉର୍ବରତା ହ୍ରାସ ପାଇଥାଏ। ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ଭଲ ଫସଲ ହୋଇନଥାଏ, ଆଉ ବି ଯାହା ବି ଫସଲ ହୋଇଥାଏ, ତାହା ବିଷାକ୍ତ ହୋଇଯାଇଥାଏ, ଯେମିତିକି ଧାନ, ଗହମ, ବାଜରା, ଆଖୁ ଆଦି ସବୁ ପନିପରିବା। ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମ ଫସଲରେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ଦେଖାଯାଇଥାଏ, ଯେମିତିକି କାଣ୍ଡ ରୋଗ, ପତ୍ରମୋଚା ରୋଗ, ଜଉ ରୋଗ, ମୁଣ୍ଡା ରୋଗ ଇତ୍ୟାଦି ରୋଗ ହୋଇଥାଏ। ରାସାୟନିକ ସାର ପ୍ରୟୋଗ ଫଳରେ ଜଳ, ବାୟୁ, ମୃତ୍ତିକା ଆଦି ପ୍ରଦୂଷଣ ହୋଇଥାଏ। ରାସାୟନିକ ସାର ପ୍ରୟୋଗ ଫଳରେ କି କୃଷକର ବନ୍ଧୁ ଜିଆ ଓ ମାଟିରେ ଥିବା ଅଣୁଜୀବ ଓ ମାଟିରେ ଥିବା ପୋଷକ ତତ୍ତ୍ୱକୁ ହ୍ରାସ କରିଥାଏ। ଉପରୋକ୍ତ କାହାଣୀରୁ ଆମେ ଏହା ଶିଖିବାକୁ ପାଇଲେ ଯେ ଯିଏ ମଦ ଉତ୍ପାଦନ କରୁଛି, ସିଏ ଆଜି ଧନୀ ଓ ଯିଏ ସିଗାରେଟ୍ ଉତ୍ପାଦନ କରୁଛି, ସିଏ ଆଜି ଧନୀ, କିନ୍ତୁ ଯିଏ ଆମ ଦେଶକୁ ବଞ୍ଚିବା ପାଇଁ ଖାଦ୍ୟ ଯୋଗାଉଛି, ସିଏ ଆଜି ଗରିବ। କ'ଣ ପାଇଁ କୃଷକ ଆଜି ଗରିବ? ଚାଲନ୍ତୁ, ଆମେ ଆଜିଠାରୁ ଏହି ସଂକଳ୍ପ ନେବା କି ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରିବା, କୃଷକକୁ ନୂଆ ଜୀବନ ଦେବା। ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନେ ଜୈବିକ ସାର ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଏଠି ଆମ ଭିଡ଼ିଓ ସମାପ୍ତ କରୁଛୁ। ଜୟ ଯବାନ, ଜୟ କିଷାନ।